ନୂଆ ବସଷ୍ଟାଣ୍ଡ କାଳୀ ମନ୍ଦିର ମୁଖ୍ୟ ପୂଜାରୀ ଆମ ପାଖରେ ଅଛନ୍ତି, ତାଙ୍କୁ ବୁଝି ନବା ଦଣ୍ଡ ନାଚ। ଆଜ୍ଞା, ନମସ୍କାର ଆଜ୍ଞା। ନମସ୍କାର। ଆମର ଦର୍ଶକ ମାନଙ୍କୁ ଟିକେ ଜଣାଇ ଦିଅନ୍ତୁ, ଏ ଯୋଉ ଦଣ୍ଡ ନାଚର ତାର ଯୋଉ ରହୁଛି ତାର ହେଉଛି ନୂଆ ବସଷ୍ଟାଣ୍ଡ ଦଣ୍ଡକାଳୀ ମନ୍ଦିର ଆଉ ଏ ମାଙ୍କର ନାଁ ହେଉଛି ଶ୍ୟାମାକାଳୀ। ଆଉ ଆମର ବର୍ଷକୁ ଥରେ ଦଣ୍ଡନାଚ ହୁଏ, ଦୁର୍ଗା ପୂଜା ହୁଏ, କାଳୀ ପୂଜା ହୁଏ, ଇତ୍ୟାଦି ସବୁ ପୂଜା ହୁଏ। ଦଣ୍ଡଯାତ୍ରାର ନିୟମ, ବର୍ତ୍ତମାନ ତାଙ୍କର ଯେଉଁଦିନ ମା ବାହାରିବେ, ସେଦିନ ହିଁ ଶୁଭକୁଣ୍ଟି ଦିଆହେବ। ଶୁଭକୁଣ୍ଟି ଦେଲା ପରେ ମାଙ୍କର ବରୁଣ ହେବେ, ଆଳତି ହେବ, ଆଳତି ହେଇକିରି ବାହାରିବେ। ବାହାରିଲା ପରେ ଆମର ନଗର ପରିକ୍ରମା କରାହେବ। ନଗର ପରିକ୍ରମା କଲା ପରେ ଏ ଅଞ୍ଚଳରେ ଯେତେ ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ବରୁଣ ହେବ। ବରୁଣ ହେଇକି ସେମାନଙ୍କୁ ମୁଦ ହେବ। ମୁଦ ହେଲା ପରେ ମା ଆସିକିରି ଏ ରାଜଦାଣ୍ଡରେ ବିରାଜମାନ କରିବେ। ବିରାଜମାନ କଲା ପରେ ମାଙ୍କର ଆଳତି ହେବ, ବାଳଭୋଗ ହେବ, ତାପରେ ଅନ୍ନ ଭୋଗ ହେବ। ଅନ୍ନ ଭୋଗ ହେଲା ପରେ ଆମର ଭୁକ୍ତାମାନେ ସାରିବେ। ଭୁକ୍ତାମାନେ ସାରିକି ଯିଏ ଯାହାର ଶୋଇବେ, ବସିବେ, ଭଲ ମନ୍ଦ କରିବେ। ତାପରେ ସକାଳେ ଆମେ ଯିବୁ ମହାଦେବଙ୍କୁ ବରୁଣ କରିବା ପାଇଁ। ମହାଦେବ ଆସିବେ, ମହାଦେବ ହର ପାର୍ବତୀ ବସିବେ, ପଞ୍ଚୁଦେବତା ବସିବେ। ପଞ୍ଚୁଦେବତା ବସିଲା ପରେ ରୁଦ୍ର ଅଭିଷେକ ହେବ, ପଇତା ଧାରଣ ହେବ, ନଗର ପରିକ୍ରମା ହେବ। ଏଭଳି ଦଣ୍ଡଯାତ୍ରା କରାଯାଏ ବର୍ଷକୁ ଥରେ। ଧନ୍ୟବାଦ ଆଜ୍ଞା। ଆମେ ମୁଖ୍ୟ ପୂଜକରୁ ଆମେ କିଛି ଜାଣିଲେ, ଆହୁରି କିଛି ଜାଣିବାର ଅଛି। ଆମେ ଭିଡ଼ିଓ ମାଧ୍ୟମରେ ଯେତିକି ଜଣାଇବାଟା ଆମେ ଜଣାଇଲେ। ତା ବାଦ ଆପଣ ଆସନ୍ତୁ, ମନ୍ଦିରକୁ ଭିଜିଟ୍ କରନ୍ତୁ, ମନ୍ଦିର କିଛି ଜିନିଷ ଜାଣିପାରିବେ।